ରୋଷେଇକୁ ଆପଣମାନଙ୍କୁ ପୁଣିଥରେ ସ୍ୱାଗତ ଜଣାଉଛି। ଦେଖନ୍ତୁ କେଡ଼େ ସୁନ୍ଦର ମୁଁ ରେସିପି ଆଣିକି ଆସିଛି। ଏଇଟା ହେଉଛି ବିନା ଅଣ୍ଡାର ଅମଲେଟ୍, ପୁରା ଅଣ୍ଡାର ଅମଲେଟ୍ ଭଳିଆ ଦେଖାଯାଉଛି। ଟେଷ୍ଟ ମଧ୍ୟ ବହୁତ ସୁନ୍ଦର ଏବଂ ବହୁତ ସଫ୍ଟ ମଧ୍ୟ ଏଇଟା। ଆପଣ ଏଇ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଯଦି ଆପଣଙ୍କୁ ଭଲ ଲାଗିବ ତାହେଲେ ପ୍ଲିଜ୍ ଲାଇକ୍ କମେଣ୍ଟ ସେୟାର ମଧ୍ୟ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସ୍ପେଶାଲ ରେସିପି। ଏଗ୍ଲେସ୍ ଅମଲେଟ୍ ବନେଇବା ପାଇଁ ପ୍ରଥମେ ଗୋଟେ ବଡ଼ ମିକ୍ସିଂ ବୋଲ୍ ନେଇଛି, ସେଥିରେ ମୁଁ ଗୋଟେ ବୋଲ୍ ରଖିଛି ବେସନ, ତାକୁ ପକାଇଦେବି। ଏଠି ମୁଁ ହାଫ୍ ବୋଲ୍ରୁ ବି କମ୍ ରଖିଛି ମଇଦା, ତାକୁ ପକାଇଦେବି। ଏଠି ମୁଁ ସ୍ୱାଦ ଅନୁସାରେ ରଖିଛି ଲୁଣ, ତାକୁ ପକାଇଦେବି। ତାପରେ ଏଠି ମୁଁ ଗୋଟେ ଚାମଚ ରଖିଛି ବେକିଂ ପାଉଡର୍, ତାକୁ ମଧ୍ୟ ପକାଇଦେବି। ଏବେ ସବୁ ଡ୍ରାଏ ଇନଗ୍ରେଡିଏଣ୍ଟକୁ ସବୁ ଭଲ ଭାବରେ ମିକ୍ସ କରିଦେବି। ଏବେ ସେଥିରେ ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ପୁରା ପତଳା ବ୍ୟାଟର୍ ରେଡି କରିବି। ଦେଖନ୍ତୁ ଅମଲେଟ୍ ପାଇଁ ଯେମିତି କନ୍ସିଷ୍ଟେନ୍ସି ଦରକାର ମୁଁ ସେମିତି ପୁରା ପତଳା ବନେଇ ଦେଇଛି। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଦେଖନ୍ତୁ ଏଠି ମୁଁ କିଛି କାଟିକି ରଖିଛି ପିଆଜ ଏବଂ କଞ୍ଚାଲଙ୍କାଙ୍କୁ, ଏଇଟାକୁ ମୁଁ ପରେ ୟୁଜ୍ କରିବି। ପ୍ରଥମେ ମୁଁ ଆପଣଙ୍କୁ ସାଧା ବନେଇକି ଦେଖାଇବି ଅମଲେଟ୍। ଦେଖନ୍ତୁ ଏଠି ଗୋଟେ ମୁଁ ପ୍ୟାନ୍ ଗରମ କରିବାକୁ ନେଇଛି, ସେଥିରେ ମୁଁ 4-5 ଡ୍ରପ୍ ତେଲ ପକାଇଦେବି। ଆପଣ ଚାହିଁଲେ ତେଲ ସ୍କିପ୍ ମଧ୍ୟ କରିପାରିବେ। ପ୍ୟାନ୍ ଏବେ ଗରମ ହେଇସାରିଲାଣି, ମୁଁ ଏଥିରୁ ବ୍ୟାଟର୍ ନେଇକି ଏବେ ସେଥିରେ ପକାଇବି। ଯେମିତି ଅମଲେଟ୍କୁ ଆମେ ଏମିତି ଖେଳେଇ ଦେଉ ସେମିତି ଖେଳେଇଦେବି। ଦେଖନ୍ତୁ ଗୋଟେ ସାଇଡ୍ ରେଡି ହେଇଗଲାଣି, ମୁଁ ଏବେ ତାକୁ ଲେଉଟାଇ ଦେବି ଅଲଗା ସାଇଡ୍କୁ। ଦେଖନ୍ତୁ ଏପଟ ସାଇଡ୍ ବି ପୁରା ରେଡି ହେଇଗଲାଣି, ଏବେ ଏଇଟାକୁ ମୁଁ କାଢ଼ି ଦେଉଛି। ଏବେ ମୁଁ ଆଉ ଗୋଟେ କରିକି ଦେଖାଉଛି। ଏଠି ମୁଁ ତେଲ ୟୁଜ୍ କରିନି, ଦେଖନ୍ତୁ ଏବେ ଯେଉଁ ବ୍ୟାଟର୍ ବଳିଛି ସେଥିରେ ମୁଁ ପିଆଜ ଏବଂ ଲଙ୍କା କାଟିକି ରଖିଥିଲି, ତାକୁ ପକାଇକି କରିବି। ପ୍ରଥମେ ଏମିତି ତେଲ ପକାଇଦେବି, ତାକୁ ଟିକେ ଏମିତି ଖେଳେଇଦେବି। ତେଲ ଗରମ ହେଇସାରିଛି, ସେଥିରେ ଏବେ ବ୍ୟାଟର୍ ପକାଇବି। ଗୋଟେ ପଟ ରେଡି ହେଇଗଲାଣି, ତାକୁ ଏବେ ଲେଉଟାଇ ଦେବି। ଦେଖନ୍ତୁ ଏପଟେ ବି ପୁରା ରେଡି ହେଇଗଲାଣି, ମୁଁ ଲେଉଟାଇଲା ବେଳେ ଆପଣ ଜାଣିପାରୁଥିବେ କେତେ ସଫ୍ଟ ହେଇଛି। କାଢ଼ିକି ଆଉ ଗୋଟେ ମଧ୍ୟ ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ଆମ ବିନା ଅଣ୍ଡାର ଅମଲେଟ୍ ପୁରା ରେଡି ହେଇଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି, ପୁରା ଅମଲେଟ୍ ଯେମିତି ହେବା କଥା ଅଣ୍ଡା ସହ ସେଇଟା ପୁରା ସେମିତି ହେଇଛି। ଆପଣ ଯଦି ଆଇଁଷ ଖାଉନାହାନ୍ତି ତାହେଲେ ଏଇଟା ନିଶ୍ଚିନ୍ତ ବନାନ୍ତୁ। ଯଦି ଆପଣଙ୍କୁ ଆଜିର ଏ ରେସିପି ଭଲ ଲାଗିଲା ତାହେଲେ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼୍ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଆଗ ମିଳିଯିବ। ମୋ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।